ଗାଡ଼ିରେ ଓହ୍ଲା ଯାଉଛି ରାସନ ପ୍ୟାକେଟ୍। ପ୍ୟାକେଟ୍ଗୁଡ଼ିକ ବୋହି ଆଣି ଠୁଳ କରିବା କାମରେ ନିୟୋଜିତ ଅଛନ୍ତି ସ୍ୱେଚ୍ଛାସେବୀ। ପ୍ୟାକେଟ୍ଗୁଡ଼ିକୁ ନେବା ପାଇଁ ପହଞ୍ଚିଛନ୍ତି ଲୋଡ଼ୁଥିବା ପରିବାର। ମାନବ ସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ଜଜବା ଫାଉଣ୍ଡେସନ ପକ୍ଷରୁ ଗରିବଙ୍କୁ ରାସନ ଯୋଗାଉଥିବା ଶୁଣି ନେବାକୁ ଆସିଛନ୍ତି କେତେକ ପରିବାର। ହାସିମ ଅବଦୁଲ୍ଲା ଟ୍ରଷ୍ଟ ବା ଜଜବା ଫାଉଣ୍ଡେସନର ଅଧ୍ୟକ୍ଷ ସଫଦର ହାସିମ ରାସନ ପ୍ୟାକେଟ୍ଗୁଡ଼ିକୁ ପ୍ରଦାନ କରି ଏ ଦିଗରେ ତାଙ୍କ ସଂଗଠନ କରୁଥିବା କାମକୁ ସୂଚାଇଛନ୍ତି। ସେ କହିଛନ୍ତି ଯେ ମୁଁ ଯେତେବେଳେ ଛୋଟ ଥିଲି ଆମର ଚୁଲି ଥିଲା କିନ୍ତୁ ଦୁଇ ଓଳି ହୋଇପାରୁନଥିଲା ରୋଷେଇ। ଭୋକ କ'ଣ ସେ ଅନୁଭବ ମୋର ରହିଛି। ସେତେବେଳେ ଭାବିଥିଲି ମୋ ପାଖରେ ପଇସା ହେଲେ ଭୋକିଲାଙ୍କୁ ଖୁଆଇବି। ଘରେ ଚୁଲି ଥିଲା କିରୋସିନ ନଥିଲା ଆଜ୍ଞା, ଆମେ ସେ ଦିନ ଆମେ ଦେଖିଛୁ କାହିଁକିନା ଯେଉଁ ଭୋକ ବାଟା କ'ଣ ହୁଏ ସେ ସାଙ୍ଗରେ ଆମେ ଚିନ୍ତା କରୁଥିଲୁ ଯଦି ଭଗବାନ ଆମକୁ ଦିଅନ୍ତି ତାହେଲେ ଆମେ ନିଶ୍ଚୟ ଲୋକଙ୍କୁ ସାହାଯ୍ୟ କରିବୁ। ପୁଣି ଏଇଟା ଉପାସ ମାସ, ବର୍ତ୍ତମାନ ଲୋକମାନେ ଦିବସ ହେଲାଣି କରୋନା କୋଭିଡ଼ରେ ବହୁତ ଅସୁବିଧାରେ ପଡ଼ିଛନ୍ତି। ବହୁତ ଲୋକ ଆମେ ଦେଖୁଛୁ ସେମାନେ ଅସୁବିଧାରେ ଅଛନ୍ତି କିନ୍ତୁ କାହାକୁ କହୁନାହାନ୍ତି, ଲଜ୍ଜାରେ କହୁନାହାନ୍ତି କି ଆମକୁ ଦରକାର ବୋଲି। ଆମର ଭଲେଣ୍ଟିୟର୍ ଘରେ ଘରେ ଯାଇକି ସେମାନଙ୍କ ସର୍ଭେ କରୁଛନ୍ତି, ତାଙ୍କୁ ଡିଷ୍ଟାନ୍ସ ଦେଉଛନ୍ତି ଏବଂ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଡାଇରେକ୍ସନ୍ ଦେବୁ। ମାନବିକତା ଆଗ ବୋଲି କହୁଥିବା ଜଜବା ଫାଉଣ୍ଡେସନ ନିଜର ଏକ ଫ୍ଲେକ୍ସ ବିଜ୍ଞପ୍ତିରେ ସୁନ୍ଦର ଏକ ବାକ୍ୟ ଉଲ୍ଲେଖିତ କରିଛି। ସେଥିରେ ଦର୍ଶାଯାଇଛି ଯେ ଆମର ଦୁଇଟି ହାତ ମଧ୍ୟରୁ ଗୋଟିଏ ଆମ ପାଇଁ ଓ ଅନ୍ୟଟି ରହିଛି ଅନ୍ୟର ସହଯୋଗ ପାଇଁ। ଏଭଳି ବିଚାର ନେଇ ସହଯୋଗର ହାତ ବଢ଼ାଇଛି ଏହି ପ୍ରତିଷ୍ଠାନ। କେବେ ନିଜ କାର୍ଯ୍ୟାଳୟରେ ତ କେବେ ସର୍ବସାଧାରଣ ସଭାରେ ବିତରିତ ହେଉଛି ରାସନ। 3000 ପରିବାରକୁ ମାସକର ରାସନ ଦେବାର ଲକ୍ଷ୍ୟ ରଖିଥିବା ସଂଗଠନ ଏବେ 2700 ପରିବାରକୁ ରାସନ ଯୋଗାଇ ଲକ୍ଷ୍ୟ ପୂରଣ ଆଡ଼କୁ ଅଗ୍ରସର ହେଉଛି। ଲୋଡ଼ୁଥିବା ପରିବାର ସଂଖ୍ୟା ବଢ଼ୁଥିବାରୁ ଏ ସଂଖ୍ୟାକୁ 4000 କରାଯିବ ବୋଲି କହିଛନ୍ତି ହାସିମ। କେବଳ ରମଜାନ ମାସର ନୁହଁ, ବର୍ଷକ 12 ମାସ ଏଭଳି କାମ ଚାଲୁଥିବା କହନ୍ତି ଫାଉଣ୍ଡେସନର ମୁଖ୍ୟ ସଫଦର ହାସିମ। ହାସିମ ଭାଇ ମାନବ ସେବାକୁ ନିଷ୍ଠାପର ଭାବେ କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜଣେ ସାଧୁ। ଟ୍ରଷ୍ଟ ପକ୍ଷରୁ ବିନା ଭେଦଭାବରେ କଟକ ଓ ଭୁବନେଶ୍ୱରରେ ଗରିବଙ୍କୁ ସାହାଯ୍ୟ ଯୋଗାଉଥିବା କହିଛନ୍ତି ହାସିମଙ୍କ ଜଣେ ସହଯୋଗୀ। ଏଭଳି ସେବା ପାଇଁ ସଫଦର ହାସିମଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଆମ ସଂସ୍ଥା ଡିସାଇଡ୍ କରିଛି ହାରାହାରି 3000 ପରିବାରକୁ ଆମେ ଡାଇରେକ୍ସନ୍ ଦେବୁ, ଯେଉଁ ଡାଇରେକ୍ସନ୍ ଗୋଟେ ପରିବାର ଗୋଟେ ମାସ ଲାଗି ଚଳିଯିବ। କିନ୍ତୁ ଏପର୍ଯ୍ୟନ୍ତ କାଲି ପର୍ଯ୍ୟନ୍ତ 2700 ଉର୍ଦ୍ଧ ଲୋକଙ୍କୁ ରାସନ ଦିଆସାରିଛି। ତାପରେ ବି ବର୍ତ୍ତମାନ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଡ଼ି, ବର୍ତ୍ତମାନ ଦେଖନ୍ତୁ ଆମ ଅଫିସ୍ରେ ଲୋକ ଆସି ବସିଛନ୍ତି ରାସନ ନେବା ଲାଗି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆହୁରି ଏହାକୁ 1000 ବଢ଼େଇବୁ, 4000 ଲୋକଙ୍କୁ ଆମେ ଡାଇରେକ୍ସନ୍ ଆମେ ସଂସ୍ଥା ତରଫରୁ ତାଙ୍କୁ ଦିଆଯିବ। ଆଜ୍ଞା ବହୁତ ଅଚ୍ଛା କାମ କରେ ହେଁ ଔର ରମଜାନ ମହିନା ବିଶେଷ ତୌର ସେ ବହୁତ ଜ୍ୟାଦା କାମ ହୋ ରହା ହେ, ଗରିବଙ୍କୁ ମଦଦ କି ଯା ରହି ହେ ଔର ଚାହେ ମହିଳା ହଉ ଚାହେ ବଚେ ହଉ ୟା ବୁଜୁର୍ଗ ହଉ ଔର କିସି ବି ଜାତି ସେ ହଉ, ଜାତି କା ଭେଦଭାବ ୟହାଁ ପେ ନହିଁ ହୋତା। ସେ ଲୋକ ବି ଆତେ ହେଁ ଔର ଓ ଜରୁରତମନ୍ଦ ହେଁ ତୋ ଉନକୋ ଦିଆ ଜାତା ହେ। ଇ ଯେ ଗରିବ ମାନ ଗରିବ ଭାଇ ମାନ ଯେ ସାହାଯ୍ୟ ସହାନୁଭୂତି କରୁଛନ୍ତି, ଅଗଣିତ ଜନତାକୁ ଭୋକି ଶୋଷି ଦୁଃଖୀ ଅଭାବୀ ଅଜ୍ଞାପନ ମାନଙ୍କୁ ପଙ୍ଗୁ ମାନଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି କରୁଛନ୍ତି ସେ ହିଁ ତାଙ୍କର ଯାହା ତାଙ୍କର ମନୋନିଷ୍ଠ ପୂର୍ଣ୍ଣମୟ କରନ୍ତୁ। ସେ ଆହୁରି ମଧ୍ୟ ଏ ଲୋକମାନଙ୍କ ଅଗଣିତ ଜନତାକୁ ସେ ଆହୁରି ମଧ୍ୟ ଅନ୍ନଦାନ ଭରି ଭୋଜନ ଦିଅନ୍ତୁ, ସମସ୍ତଙ୍କ ଆତ୍ମା ଶାନ୍ତି ଉପଲବ୍ଧି କରୁ। ଦିନକୁ ଦିନ ମାନବିକ ମୂଲ୍ୟବୋଧ କ୍ଷୟ ହେଉଥିବା ବେଳେ ସଫଦର ହାସିମ ଓ ତାଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ନିଷ୍ଠାପର ଭାବେ ସମାଜ ପାଇଁ ନିଃସ୍ୱାର୍ଥପର ସେବା ଯୋଗାଇ ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହିତ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।